ଚର୍ଚ୍ଚା ମୁଁ ଆଜି ପ୍ରଥମ ଶ୍ରେଣୀ ପିଲାମାନଙ୍କର ଦ୍ୱିତୀୟ ପାଠ ବିଭିନ୍ନ ଆକୃତିର ଚିତ୍ର ଆଙ୍କିବା ସେ ସମ୍ପର୍କରେ ପିଲାମାନଙ୍କୁ କିଛି ବୁଝାଇବି। ପିଲାମାନେ ଆମେ ପୂର୍ବ ପାଠରେ ପଢ଼ିଥିଲେ ମାନେ ଆମେ ଆଗରୁ ପଢ଼ିଥିଲେ ଚିତ୍ର କହିଲେ ଆମେ କ'ଣ ବୁଝୁଥିଲେ ନା କଣ୍ଢେଇ ଚିତ୍ର ଜାତୀୟ ପତାକା ଚିତ୍ର ବଲ୍ ଚିତ୍ର ଆଉ ଆମ୍ବ ଚିତ୍ର ଆମେ ଏହିପରି ଚିତ୍ର ବିଷୟରେ ସବୁ ଆଗରୁ ପଢ଼ିଥିଲେ ପଢ଼ିଥିଲେ କି ନାହିଁ ପଢ଼ିଥିଲେ ହେଲେ ଆମେ ଗଣିତର ଆଜି ଚିତ୍ର ସମ୍ପର୍କରେ ପଢ଼ିବା ହେଲେ ଗଣିତରେ ମଧ୍ୟ ଆମର ବହୁତ ଗୁଡ଼ାଏ ଚିତ୍ର ଅଛି ସେ ଚିତ୍ର ଗୁଡ଼ିକ କ'ଣ କ'ଣ ଆମେ ଆଜି ସେ ବିଷୟରେ ପଢ଼ିବା ଗଣିତର ଚିତ୍ର ବିଷୟରେ ସବୁ ଜାଣିଥିଲୁ କି ଆଗରୁ ନାଇଁ ଆମେ ଏବେ ପଢ଼ିବା କ'ଣ ଏଇ ଯୋଉ ଗୋଲାକାର ଚିତ୍ରଟା ଦେଖାଯାଉଛି ତାକୁ କ'ଣ କହୁଛନ୍ତି ଗଣିତରେ ତିନୋଟି ବାଡ଼ିକି ନେଇକି ଏଇ ପ୍ରକାର ଚିତ୍ରଟା ତିଆରି ହେଇଛି ଆକୁ କହୁଛନ୍ତି ତ୍ରିଭୁଜ କ'ଣ ତ୍ରିଭୁଜ ଚାରୋଟି ବାଡ଼ିକି ନେଇକି ଏକ ଚେପା ଆକୃତିର ଗୋଟେ ଚିତ୍ରକୁ କ'ଣ କହୁଛନ୍ତି ଆୟତ ଚିତ୍ର କ'ଣ ଆଉ ସେଇ ପୁଣି ଚାରିଟା କାଠିକି ନେଇକି ଏକ ସମାନ ଆକୃତିର ଚିତ୍ରଟିକୁ କ'ଣ କହୁଛନ୍ତି ନା ବର୍ଗ ଚିତ୍ର ହେଲେ ଏହିପରି ଆମେ କ'ଣ କରିବା ନା ବିଭିନ୍ନ ଆକୃତିର ଚିତ୍ରରେ ଗଣିତର କ'ଣ କ'ଣ ଆସୁଛି ନା ବୃତ୍ତ ତ୍ରିଭୁଜ ଆୟତ ଚିତ୍ର ବର୍ଗ ଚିତ୍ର ଆଉ ଆଗକୁ ଆମେ ଆର ଅଧିକ ବିବରଣୀ ଆମେ ଆଗାମୀ କ୍ଲାସରେ ପଢ଼ିବା ହେଲା। Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.